କରୁଛି ମୁଁ ସେଇଟା ଚିନ୍ତା କରୁଛି। ଏରେ ବାଳ କୁଷ୍ଠ ଛାଡ଼ିଲ ହେଲା କୃଷ୍ଣ ପୁଣି ବାଳ ଛାଡ଼ିଲ ବାଳ କୃଷ୍ଣ ବାସିଲ ମିଶେଇ ଗଲିଲ ଆଉ ନାଇଁ ଆଜି ଡ୍ରାଇଭିଂ ଡ୍ୟୁଟି ନାଇଁ ଛି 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 ମାଇଣ୍ଡ ମେକଅପ୍ ଡ୍ରାଇଭିଂ ଚାକିରି ଆଉ କରିବାର ନାହିଁ। କାହିଁକି? ମୁଁ 15 ଦିନ ଆଗକୁ ଯାଉଛି କି ହଁ? ଏ ଚାକିରି ଛାଡ଼ି ଦେଇଛି। ବାଧ୍ୟ ଚାକିରି ଦରମା କମ ରାତି ଅନିଦ୍ରା ଟେନସନ ବେଶୀ ଖିଆ ପିଆ ଠିକ ନାହିଁ। ବାଧ୍ୟ ଚାକିରି ମୁଁ କହିଲି ଡ୍ରାଇଭିଂ ଚାକିରି ଆଉ କରିବାର କଣ ନାହିଁ। କରିବୁ? ତାର ମୁଁ ବିକଳ୍ପ ଚିନ୍ତା କରିସାରିଛି। କଣ ଚିନ୍ତା କରୁଛୁ? ମୋ ଭିତରେ ପ୍ରତିଭା ଅଛି ବିକଶିତ ହବ। ନା ମୁଁ ଗୋଟେ କଳାକାର ହେବି କଳାକାର ହବ ଗୋଟେ ସଫଳ କଳାକାର ହେବି। କଳାକାର ହବାକୁ ହେଲେ କଣ କଷ୍ଟ କରିବା ପାଇଁ ପଡିବ? କିଛି କିଛି କାଠିଗର ପାହାଚେ କିଛି କିଛି କଷ୍ଟ କରିବାର ନାହିଁ। କାଠିଗର ପାଟେ କଣ ଆମ ଗାଁରେ ପ୍ରତିବର୍ଷ ଡ୍ରାମା ହଉଛି। ସେ ଡ୍ରାମାରେ ଆଜିକି 20 ବର୍ଷ ହେଲା ପାଠ କରୁଛି ବିଭିନ୍ନ ଚରିତ୍ରରେ ପାଠ। ଡ୍ରାମାରେ ପାଠ କରୁଛୁ ଯେ କଳାକାର ହବାକୁ ହେଲେ କିଛି ଗୁଣ ଥିବା ଦରକାର। ଗୁଣ କୋଉ ଗୁଣ? ଗୁଣ ପୁଣି ଦରକାର। ଆଉ ଗୁଣ କିରେ ମିଛ କହିପାରୁଥିବ, ଟାଉଟରିଆ ହେଇଥିବ, ଧପାପାତିଆ ହେଇଥିବ, ସଜ ମାଛରେ ପୋକ ପକେଇ ପାରୁଥିବ, 3 ପ୍ରକାର ନିଶା ଖାଉଥିବ, ଗଞ୍ଜେଇ ଅଫିମ ମଦ ରାଣ୍ଡି ଖଳି ଯାହା ପାଉଥିବ ଚଳେଇ ଦଉଥିବ। ମାଗିକି ଖାଇ ପାରୁଥିବ। ଏଇଟା ମୁଁ କହିଥାନ୍ତି ତୁ କହିଲେ ଯେତେକ କହିଲ